ଭିତରେ କମ୍ପିଟିସନ କରିକି ମୁଁ ଏକ ମୁହେଁ କି 3,22,000 ଖର୍ଚ୍ଚ କରି ସାରିଲେଣି। ରାତି ପାଇଲେ ମହିଳା ସମିତି ପ୍ରେସିଡେଣ୍ଟ ଆସି ଦୁଆରେ ବସି ଲାଷ୍ଟ ଗୁହାଳଟେ ବି ହେଇଥାନ୍ତା, ସିଏ ବି ଶୁଣା ଗଲା। ମୋ ଅବସ୍ଥା ବି ଆଜ୍ଞା ସେଇଆ। କି ଗୁହାଳ ପାଇବା ଆଶାରେ ଭାଇ ସାଙ୍ଗରେ ବାଦ ମାରି ବାପା 11ରେ କି ମଦ ଦେଲି, ଗୋଟାଏ ରାତିରେ 2.5 ଲକ୍ଷ ଟଙ୍କା ଖର୍ଚ୍ଚ। ସକାଳ ପାଇଲା 2.5 ଟ୍ରାକ୍ଟର ମଦ ବୋତଲ ବାହାରିଲା ବାରି ଭିତରୁ। ମାଇକିନା ସୁନା ଚେନଟା ବନ୍ଧା ପକେଇ ପଇସା ଆଇଲି, ତଥାପି ପଇସା ଅଣ୍ଟିଲାନି। ଥାଉ ଆଉ କିଛି କୁହ ନା, କଣଟା ଅଛି ଦେଖି ମୁଁ ଦେଖାଉଛି ଠିଆ ହେଇକି। ଘରକୁ ଚାଲ, ଗୁହାଳ ଗଲା, ମୋ ସୁନା ହାର ଗଲା, ମାନ ସମ୍ମାନ ବି ଗଲା, ଚାଲ ଘରକୁ। ମାରେ ଡାଲା ରେ ସେ ଦିନ ଗାଁ ଚାଟ